ଜୋରରେ ଦେବି ଏ ହାତଟାକୁ ଚାହିଁଥିବ ମାର ୱାନ୍ ଟୁ ଥ୍ରୀ ଏଇଟା ବଡ଼ ବାଡ଼ିଟା ଏଇଟା ଛୋଟଟା ନୁହଁ ଧରିଲି Thank you. ତମର ଯାହା ଗୋଟେ ଇଚ୍ଛା ହବ ନମ୍ବର ସପୋଜ ଫ୍ରଣ୍ଟରେ ରହିବ ୱାନ୍ ହଉ କି ସିକ୍ସ ହଉ ଏନିଥିଙ୍ଗ ରଖିଦେଇକି ଇଣ୍ଡିଟ କ୍ୟାପଚର ଦେଇଦେବ ୱିଦିନ୍ 3 seconds ସମସ୍ତଙ୍କୁ ଦେଖେଇବ ବଟ୍ ମୋତେ ଦେଖେଇବ ଓକେ ରଖିଦିଅ ସମସ୍ତଙ୍କୁ ଦେଖ କ'ଣ ରଖିବ ତମ ମନରେ ଯାହା ଭାବନା ଅଛି ସମସ୍ତଙ୍କୁ ଦେଖ ୱିଦିନ୍ 3 seconds ସେଇଟା ରଖ ବ୍ଲାକ୍ ଏପଟେ ଗ୍ରୀନ୍ ପ୍ଲିଜ୍ ନିଶା କମ୍ ହାତ ଦେଖ ସିଆ ତ ଦିଅ ମୋବାଇଲ ଛିଙ୍ଗି ଦିଅ ଶଶି ୟୋର ନମ୍ବର ଇଜ୍ 5 ଚେକ୍ ଇଟ୍ ସୋ ଇଟ୍ ଏଇଟା ମାତ୍ର ଥ୍ୟାଙ୍କ ୟୁ।